2022 ମସିହାରୁ ଅସ୍ଥାୟୀ ଭାବରେ ସ୍ୱଳ୍ପ ଦରମାରେ ଶିକ୍ଷାଦାନ କରିଆସୁଛନ୍ତି ରାଜ୍ୟରେ ନିଯୁକ୍ତ ସାମୂହିକ କ୍ରୀଡ଼ା ଏବଂ କଳା ପ୍ରଶିକ୍ଷକ। ଦୀର୍ଘ 9 ବର୍ଷ ହେବ ବହୁତ ଦୁଃଖ କଷ୍ଟରେ ଅତି ସ୍ୱଳ୍ପ ଦରମାରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସୁଥିବା ଏଡ଼ସନ୍ ବ୍ଲକର ସାମୂହିକ କଳା ଏବଂ କ୍ରୀଡ଼ା ପ୍ରଶିକ୍ଷକ ଶୁକ୍ରବାର ଦିନ ଶିକ୍ଷୟିତ୍ରୀ ସୌଭାଗିନୀ ମିଶ୍ରଙ୍କ ନେତୃତ୍ୱରେ ବିଜୟ ଲେଙ୍କା, ଜ୍ଞାନରଞ୍ଜନ ସ୍ୱାଇଁ, ସୁବାସ ଲେଙ୍କା, ସ୍ମିତାଞ୍ଜଳି ମିଶ୍ର, ବୈଶାଳୀ ଭୋଇ, ପୁଷ୍ପଲତା ନାୟକ, ଗୌରହରି ବେହେରା, ହିମାଂଶୁ ପଲାଇ, ଉମାକାନ୍ତ ନାୟକ ପ୍ରମୁଖ ସାମିଲ ହୋଇ ଏଡ଼ସନ୍ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀ ରମେଶ ଚନ୍ଦ୍ର ବେହୁରାଙ୍କୁ ଭେଟି ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ସ୍ମାରକପତ୍ରରେ ସମସ୍ତ ସାମୟିକ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କୁ ତୁରନ୍ତ ସ୍ଥାୟୀ ଏବଂ ପୂର୍ଣ୍ଣ ଶିକ୍ଷକ ମାନ୍ୟତା, ମାସକୁ ମାସ ଦରମା ଠିକ୍ ସମୟରେ ପ୍ରଦାନ କରିବା, ଦରମା ବୃଦ୍ଧି କରିବା, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆସୁଥିବା ସମସ୍ତ ସୁବିଧା ଆମମାନଙ୍କୁ ଯୋଗାଇବା ଭଳି କେତେକ ଦାବି ଉପସ୍ଥାପନ କରିବା ସହିତ ଏଥିପ୍ରତି ଦୃଷ୍ଟି ଦେବାକୁ ଶିକ୍ଷକମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ।